ଆଜି ଆସନ୍ତୁ ଜାଣିବା ଜଣେ ଋଷିର ତାଙ୍କର ଋଷିତ୍ୱ କେମିତି ନଷ୍ଟ ହେଇଗଲା, ବ୍ରହ୍ମତ୍ୱ କେମିତି ନଷ୍ଟ ହେଇଗଲା। ବହୁତ ଦିନ ତଳର କଥା, ଗୋଟିଏ ସମ୍ବାଦପତ୍ରରେ ପଢ଼ିଥିବା ଏକ ଗଳ୍ପ ମୁଁ ଏଠାରେ ଉପସ୍ଥାପନା କରୁଛି। ଏକ ଦେଶରେ ଜଣେ ମହାନ ଋଷି ଥିଲେ। ଦେଶ ସାରା ତାଙ୍କର ନାଁ ଥିଲା। ଯୁଆଡ଼େ ଗଲେ ସେ ଋଷିଙ୍କର ନାଁ ପ୍ରତି ଲୋକ ଜାଣିଛନ୍ତି। ଏଥିରେ ପରଶ୍ରୀ କାତରତା ହେଇ ସେ ଦେଶର ରାଜା ମନ୍ତ୍ରୀ ମାନଙ୍କର ଏକ ବୈଠକ ଡାକିଲେ। ଆଦେଶ ଦେଲେ ସେ ଋଷିକୁ ଧରି ଆଣ ଏବଂ ତାକୁ ଏମିତିକା କ'ଣ କର ଯେମିତି ତାର ଋଷିତ୍ୱ ନଷ୍ଟ ହୋଇଯିବ, ଯାହାଫଳରେ ଦେଶରେ ତା ନାଁ ନଷ୍ଟ ହୋଇଯିବ, ଯାହାଫଳରେ ମୋ ନାଁ ଲୋକମାନେ ପ୍ରଚାର କରିବେ। ସେଇଆ ହେଲା। ସୈନିକମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ସୈନିକମାନେ ତାକୁ ବନ୍ଦୀ କରି ଆଣିଲେ ଏବଂ ଗୋଟେ ବନ୍ଦୀ କୋଠରୀରେ ରଖିଲେ। ତାଙ୍କୁ କୁହାଗଲା, ମହାରାଜାଙ୍କର ଆଦେଶ ଯେ ତମକୁ 4ଟି ଜିନିଷ ଦିଆଯିବ। ତା ଭିତରୁ ତୁମେ କୌଣସି ବି ଗୋଟିଏ ଜିନିଷ ଗ୍ରହଣ କରିବାକୁ ପଡ଼ିବ। ସମୟ ମାତ୍ର 24 ଘଣ୍ଟା, ମାନେ ଗୋଟିଏ ଦିନ ସମୟ। ତା ଭିତରେ ତୁମକୁ ସେ 4ଟା ଭିତରୁ ଗୋଟିଏ ଗ୍ରହଣ କରିବାକୁ ପଡ଼ିବ। 4ଟି କ'ଣ? ଗୋଟିଏ ସୁନ୍ଦର ବାଳକ, 10ରୁ 12 ବର୍ଷ ଥିବା ଜଣେ ବାଳକ, ଗୋଟିଏ 16ରୁ 18 ବର୍ଷର ସୁନ୍ଦରୀ ଯୁବତୀ, ଗୋଟିଏ ଖଣ୍ଡା ବା ତରୱାଲ, ଆଉ ଗୋଟିଏ ମଦ ବୋତଲ। 24 ଘଣ୍ଟା ସମୟ। ଋଷି ବନ୍ଦୀ କୋଠରୀ ଭିତରେ ଅଛନ୍ତି, କ'ଣ କରିବେ? ସେ ଚିନ୍ତା କଲେ, ମୋତେ ତ ବାଧ୍ୟ ଗ୍ରହଣ କରିବା ପାଇଁ, କୌଣସି ବି ଗୋଟିଏ ଜିନିଷ ଗ୍ରହଣ କରିବା ପାଇଁ। ମୁଁ ଯଦି ବାଳକଟିକୁ ଗ୍ରହଣ କରୁଛି ତାହେଲେ ମୁଁ ସଂସାରୀ ହୋଇଯିବି। ବାଳକ ଗ୍ରହଣ କରିବି ନାହିଁ। ଦ୍ୱିତୀୟଟି ସୁନ୍ଦରୀ ଯୁବତୀ ମାନେ କ'ଣ? ତାଙ୍କ ସହିତ ଯଦି ସେ ତ ବ୍ୟବହାର କରିବ ନା। ଜଣେ ସୁନ୍ଦରୀ ଯୁବତୀ ସ୍ତ୍ରୀ ତାକୁ ଯଦି ସେ ବ୍ୟବହାର କରୁଛି, ତାହେଲେ ତାଙ୍କ ବ୍ରହ୍ମତ୍ୱ, ତାଙ୍କ ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯିବ। ତାକୁ ବି ଗ୍ରହଣ କରିବି ନାହିଁ। ତୃତୀୟଟି ଖଣ୍ଡା ତରୱାଲ, ତାକୁ ଗ୍ରହଣ ମାନେ କ'ଣ? ତାକୁ ବ୍ୟବହାର କରିବା ମାନେ କାହାକୁ ହାଣିବା, ହତ୍ୟା କରିବା, ତାହେଲେ ମହାପାପ ଲାଗିବ, ହତ୍ୟା ପାପ ଲାଗିବ। ତାକୁ ବ୍ୟବହାର କରିବି ନାହିଁ। ମଦ, ସୁରା, ପୂର୍ବେ ଦେବତାମାନେ ବି ସୁରାପାନ କରୁଥିଲେ। ସେ ଦେଖିଲେ ମୁଁ ଏଇ
ମଦଟାକୁ ଯଦି ଗ୍ରହଣ କରିଦେଉଛି ମୋର ପାପ ହେଲେ ବି ଏତେ ପରିମାଣର ପାପ ହେବନି। ଋଷି କ'ଣ କଲେ ନା ଶେଷରେ ସେ ମଦ ବୋତଲଟିକୁ ପିଇଦେଲେ। ତାପରେ କ'ଣ ହେଲା, ଧୀରେ ଧୀରେ ତାଙ୍କର ନିଶାଗ୍ରସ୍ତ ହେଇଗଲେ। ସିଏ ନିଶାଗ୍ରସ୍ତ ହେଇଗଲା ପରେ ତାଙ୍କର କାମନା ଭାବ ସୃଷ୍ଟି ହେଲା, ଯାହାଫଳରେ ସେ ସୁନ୍ଦରୀ ଯୁବତୀ ସହିତ ଦୈହିକ ସମ୍ପର୍କ ରଖିଲେ। ନିଶା କଟିଗଲା ପରେ ସେ ଦେଖିଲା, ମୁଁ ଏଡ଼େ ବଡ଼ ଋଷି, ଏଡ଼େ ମହାନ ଋଷି, ସାରା ଦେଶରେ ମୋର ନାଁ, ଅଥଚ ମୁଁ ଏଇ କାଣ୍ଡ କଲି, ମଦ ପିଇଲି, ଯୁବତୀ ସହିତ ସହବାସ କଲି। ସଙ୍ଗେ ସଙ୍ଗେ ସେ କ'ଣ କଲେ ନା ଏ ବାଳକଟି ଦେଖିଦେଲା, ସେ ଖଣ୍ଡା ବା ତରୁଆଲକୁ ଆଣି ସଙ୍ଗେ ସଙ୍ଗେ ବାଳକଟିକୁ ହତ୍ୟା କଲେ। ହତ୍ୟା କରି ବସିଛନ୍ତି। ରାତି ପାହିଲା, ସକାଳୁ ସୈନିକମାନେ, ପ୍ରହରୀମାନେ ଆସି ଦେଖିଲେ ଯେ ଯୁବତୀ ବସିଛି। ତାକୁ ଋଷି ତାଙ୍କର ଦୈହିକ ସମ୍ପର୍କ ରଖିଛନ୍ତି। ବାଳକଟି ହତ୍ୟା ହୋଇ ପଡ଼ିଛି। ଖଣ୍ଡାଟି ରକ୍ତ ରଞ୍ଜିତ ଅବସ୍ଥାରେ ପଡ଼ିଛି ଚଟାଣରେ। ସାଙ୍ଗେ ସାଙ୍ଗେ ତାକୁ ଋଷିକୁ ରାଜାଙ୍କ ପାଖକୁ ନିଆଗଲା। ରାଜା ପୁରା ଖୁସ୍ ଯେ ତାଙ୍କର ନାଁ ରହିଲା। ଏଠି କହିବା କଥା ଯେ ମଦଟିକୁ ଯଦି ଆପଣ ଗ୍ରହଣ କରିବେ ତାହେଲେ ଆପଣଙ୍କର ସବୁ ଅବସ୍ଥା ଖରାପ ହେଇଯିବ। ସେ ଯଦି ଯୁବକକୁ ଗ୍ରହଣ କରିଥାନ୍ତା ଚଳିଥାନ୍ତା, ଯୁବତୀକୁ ଗ୍ରହଣ କରିଥିଲେ ଚଳିଥାନ୍ତା, କିନ୍ତୁ ମଦଟିକୁ ଯେତେବେଳେ ଗ୍ରହଣ କଲେ ସେ ସବୁ ପ୍ରକାରର ଜିନିଷକୁ ବ୍ୟବହାର କରିଦେଲେ, ଯାହାଫଳରେ ତାଙ୍କର ଋଷିତ୍ୱ ନଷ୍ଟ ହୋଇଗଲା, ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଗଲା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।